ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଆମେ ଶ୍ରୀମଦ୍ ଭଗବତ ଗୀତା ପଠନ କରୁଛେ। ତା ଭିତରୁ ଆମେ ପଠନ କରୁଛେ ଯେ ସମସ୍ୟା ସମାଧାନ ପାଇଁ ପ୍ରତ୍ୟକ୍ଷ ମାର୍ଗଦର୍ଶନ। ଆଜି ଆମେ ପଢ଼ିବା ଭଗବାନ କେଉଁଠାରେ ଥାଆନ୍ତି। ଷଷ୍ଠ ଅଧ୍ୟାୟର 30ତମ ଶ୍ଲୋକରେ ଲେଖା ହେଇଛି ଯେ ଭଗବାନ କେଉଁଠାରେ ଥାଆନ୍ତି। ୟୋ ମାଂ ପଶ୍ୟତି ସର୍ବତ୍ର ସର୍ବଂ ଚ ମୟି ପଶ୍ୟତି ତସ୍ୟାହଂ ନ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି। ଏହାର ଅର୍ଥ ହେଲା, ଯିଏ ମୋତେ ସର୍ବତ୍ର ଦେଖେ ଏବଂ ସମସ୍ତଙ୍କୁ ମୋଠାରେ ଦେଖେ, ସେ ମୋଠାରୁ କେବେ ହେଲେ ବିଯୁକ୍ତ ବା ଅଦୃଶ୍ୟ ହୁଏ ନାହିଁ କିମ୍ବା ମୁଁ ତାଠାରୁ ବିଯୁକ୍ତ ହୁଏ ନାହିଁ। ବ୍ୟାଖ୍ୟା: ପୂର୍ବରୁ କୁହାଯାଇଛି ଯେ ବ୍ରହ୍ମ ସଂସ୍ପର୍ଶ ହେତୁ ଯୋଗୀ ଅତ୍ୟନ୍ତ ଆନନ୍ଦ ଲାଭ କରନ୍ତି। ବ୍ରହ୍ମ ସଂସ୍ପର୍ଶର ତାତ୍ପର୍ଯ୍ୟ ହେଲା ଆତ୍ମା ଏବଂ ବ୍ରହ୍ମଙ୍କର ଏକୀଭୂତ ଅବସ୍ଥା ଏବଂ ଏହା ହିଁ ଉପନିଷଦର ପ୍ରତିପାଦ୍ୟ ବିଷୟ। ଏହି ଜ୍ଞାନକୁ ସ୍ୱୟଂ ଭଗବାନ ଏଠାରେ ସ୍ପଷ୍ଟ ଭାବରେ ଦର୍ଶାଇଛନ୍ତି। ଆତ୍ମଜ୍ଞାନୀ ସର୍ବତ୍ର ଆତ୍ମାଙ୍କୁ ହିଁ ଦର୍ଶନ କରନ୍ତି। ଆଜି ପାଇଁ ଏତିକି। ସମ୍ପୂର୍ଣ୍ଣ ବ୍ୟାଖ୍ୟା ନ କରି ଅଳ୍ପ ବ୍ୟାଖ୍ୟାରେ ଆମେ ୟାକୁ ସାରୁଛେ। ପୁଣି ଏକ ଅଧ୍ୟାୟରେ ଆମେ ଆଲୋଚନା କରିବା କେଉଁ ଅଧ୍ୟାୟରେ କ'ଣ ଭଗବାନ କହିଛନ୍ତି। ଜୟ ଜଗନ୍ନାଥ।